ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଯେଉଁ କଣ୍ଟିନ୍ୟୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଥିଲେ ଡିସି ରାଇଡର ପ୍ରୋ, ଯିଏକି ପୋଲସରା ଅଞ୍ଚଳର କଳମ୍ବ ଗାଁର ଥିଲେ, ସିଏ 2 ଦିନ ହେଲା କୌଣସି ପିକନିକ୍ ସ୍ପଟରୁ ସେ ନିଖୋଜ ଥିଲେ। ଆଜି ତାଙ୍କୁ ଆମେ, ଯିଏ ଗଞ୍ଜାମ ଟୋକା ରାମ ଅଛନ୍ତି, ତାଙ୍କ ବନ୍ଧୁ, ତାଙ୍କ ସହିତ ଆମେ ସକାଳେ ଆଜି କଲ୍ରେ କଥାବାର୍ତ୍ତା ହେଇଥିଲୁ। ସେ କହୁଥିଲେ କି କେଉଁ ବାଟବଣା ହୋଇ କୌଣସି ପିକନିକ୍ ସ୍ପଟରୁ 40 କିଲୋମିଟର ଏମିତି ସେ ଚାଲି ଚାଲି ବାଟବଣା ହୋଇ ଚାଲି ଯାଇଥିଲେ। ଆଜି ସକାଳୁ ତାଙ୍କର ଖବର ପାଇଥିଲେ ସେ ରାମ ଭାଇ, ଆଉ ପୋଲିସ ପ୍ରଶାସନ ବି ସେଠାରେ ପହଞ୍ଚିଛନ୍ତି। ତାଙ୍କ ପରିବାର ଲୋକ ବି ସେଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ସେ ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି। ଦେଖନ୍ତୁ ସମ୍ପୂର୍ଣ୍ଣ କଲ୍ ରେକର୍ଡ଼ିଂ, ଆମେ ରାମ ଭାଇ ସହିତ କଥା ହେଇଥିଲୁ। ଜଙ୍ଗଲ ଭିତରକୁ ଚାଲି ଚାଲି 3-4 କିଲୋମିଟର ପଳେଇ ଯାଇଛି। ଆଚ୍ଛା, ମାନେ ମୋବାଇଲ ଫୋବାଇଲ ସବୁ ସୁରକ୍ଷିତ ଅଛି ତାଙ୍କ ତ? ହଁ, ମୋବାଇଲ, କ୍ୟାମେରା ଫ୍ୟାମେରା ସବୁ ଠିକ ଠାକ ଅଛି। ଆଚ୍ଛା, ହଉ, ଧନ୍ୟବାଦ, ଧନ୍ୟବାଦ ଭାଇ। ତମେ ଜାରି ରଖିଲ ତମର ଚେଷ୍ଟା। ହଁ, ନାଇଁ, ଏବେ ଯାଉଛୁ ଆମେ। ଅଲରେଡି ସେଠି ଗଲା ପରେ ଥାନା ବାବୁ ସବୁ ପୋଲିସ ମିଶିକି ଯାଇକି, ସେ ଗାଁକୁ ଗାଡି ଫାଡି ଯାଉନି ତ, ଚାଲି ଚାଲି ଯିବାକୁ ପଡିବ। ଆଚ୍ଛା। ଆଉ ଏବେ ମୁଁ ଅଲରେଡି ବାହାରି ପଡିଲିଣି। ସେଠି ଗଲା ପରେ ତ ନେଟୱାର୍କ ଫେଟୱାର୍କ ରହିବନି। ଆସିଲା ପରେ ଆଉଥରେ ନେଟୱାର୍କ। ହଁ, ଏବେ କୋଉଠି, ପାତ୍ରପୁର ପାଖରେ ଅଛନ୍ତି? ନାଇଁ, ଏବେ ମୁଁ ବ୍ରହ୍ମପୁର ବାହାରିକି ଯାଉଛି। ଏବେ ପାତ୍ରପୁର ପହଞ୍ଚିନି। ସେଠି ପାତ୍ରପୁର ହେଇ ଯିବୁ ଆଉ। ଆଚ୍ଛା, ଆଉ ଚରଡା ଥାନା, ତାପରେ ସିଆଡେ ଯିବୁ ଆଉ। ହୁଁ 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 ଏକ ମରମରିଆ ଗାଁରେ ଅଛି ସେ ଏବେ। ମରମରିଆ? ହଁ। ଆଚ୍ଛା, ତାଙ୍କ ଘର ଲୋକ ସବୁ ଅଛନ୍ତି ତମ ସହିତ? ହଁ। ହୁଁ ହୁଁ ହଉ ଭାଇ, ଧନ୍ୟବାଦ। ହଁ।